ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲୋଡ ସା ୟୁଟ୍ୟୁବ ଚ୍ୟାନେଲକୁ। ପଶ୍ଚିମବଙ୍ଗରେ ଡାକ୍ତର ଆନ୍ଦୋଳନ ତେଜିଲା। ଇସ୍ତଫା ଦେବାକୁ ଚିଠି ଲେଖିଲେ 642 ଡାକ୍ତର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। କୋଲକାତା ସ୍ଥିତ NRS ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜୁନିୟର ଡାକ୍ତରଙ୍କ ମାଡ଼ ଘଟଣାକୁ ନେଇ ଦେଶବ୍ୟାପୀ ଆନ୍ଦୋଳନ ତେଜିବାରେ ଲାଗିଛି। ଆନ୍ଦୋଳନ ପ୍ରତ୍ୟାହାର ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଚେତାବନୀ ସତ୍ତ୍ୱେ ଡାକ୍ତରମାନେ ଧର୍ମଘଟ ଜାରି ରଖିଛନ୍ତି। ଶନିବାର ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟର 642 ଡାକ୍ତର ଇସ୍ତଫା ଦେବା ଲାଗି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ସେମାନଙ୍କ ମଧ୍ୟରେ ଡାକ୍ତର ପ୍ରଫେସର, ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ମେଡିକାଲ ଅଫିସର ରହିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆନ୍ଦୋଳିତ ଡାକ୍ତରମାନଙ୍କ ସହ ଆଲୋଚନା କରିବାକୁ ମନା କରିବା ପରେ ଡାକ୍ତରମାନେ ଏହି ପଦକ୍ଷେପ ନେଇଛନ୍ତି। ଡାକ୍ତରମାନଙ୍କ ହର୍ତ୍ତାଳକୁ ନେଇ ବିବାଦ ଘେରରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିରୋଧୀ ଦଳ ଉପରେ ହମଲା କରିବା ପାଇଁ ବାଙ୍ଗଲା କାର୍ଡ ଖେଳୁଛନ୍ତି। ବାହାର ଲୋକଙ୍କ ବାହାନା ଦେଖି ବିଜେପି ଉପରେ ନିଶାଣ କରି ମମତା କହିଛନ୍ତି ଯେ ଯଦି ଆପଣ ପଶ୍ଚିମବଙ୍ଗରେ ରହିବାର ଅଛି ତେବେ ବାଙ୍ଗଲା କହିବାକୁ ପଡ଼ିବ। ମୁଁ ଏମିତି ଅପରାଧୀଙ୍କୁ ବରଦାସ୍ତ କରିପାରିବି ନାହିଁ ଯେଉଁମାନେ ପଶ୍ଚିମବଙ୍ଗରେ ରହୁଛନ୍ତି ଏବଂ ବାଇକ୍ରେ ବୁଲୁଛନ୍ତି। ମମତା ଏହା ମଧ୍ୟ କହିଛନ୍ତି ଯେ ସେ ପଶ୍ଚିମବଙ୍ଗକୁ ଗୁଜୁରାଟ ହେବାକୁ ଦେବେ ନାହିଁ।